ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଷ୍ଟୋରିଟେ କହିବି। ଷ୍ଟୋରିଟା ହେଉଛି ରେଲୱେ ଷ୍ଟେସନର ରହସ୍ୟ। ସେ ଗୋଟେ ରେଲୱେ ଷ୍ଟେସନ ଥିଲା। ସେଠି ଗୋଟେ 18-19 ବର୍ଷର ପିଲାଟେ ଚାହା ବିକୁଥିଲା। ସେ ପ୍ରତିଦିନ ଚାହା ବିକେ ଆଉ ରାତି ହେଲେ ସେଇଠି ଗୋଟେ ବେଞ୍ଚ ଥିଲା, ସେ ସେଇଠି ଶୋଇଯାଉଥିଲା। ଗୋଟେ ଦିନ ରାତି ଏମିତି କ'ଣ ହେଇଛି, ସେ ବେଞ୍ଚ ତଳେ ଗୋଟେ ବ୍ୟାଗ୍ ଅଛି, ବ୍ଲାକ୍ କଲର୍ ବ୍ୟାଗ୍ ଅଛି। ତା ଦେହରେ ବହୁତ ଗୁଡ଼ା ଟଙ୍କା ଅଛି ଆଉ ତା ଦେହରେ ଗୋଟେ ଚିଠିଟେ ବସିଛି। ପିଲା ତ ସେଇଟା ଜାଣିନି। ସେଠୁ ସେ ଗଲା, ସେ ବ୍ୟାଗ୍କୁ ଉଠେଇଲା। ବ୍ୟାଗ୍ର ଟିକେ ଓଜନ ବି ଥିଲା, ତ ସେ ବ୍ୟାଗ୍ଟାକୁ ଖୋଲିଲା। ଖୋଲିକି ଫାଷ୍ଟ ଚିଠିଟି ଦେଖିଲା, ତାପରେ ଟଙ୍କା ଗୁଡ଼ା ଦେଖିଲା। ସେଠୁ ଚିଠିଟା ଖୋଲିକି ପଢ଼ିଲା। ଚିଠିରେ ଲେଖା ଥିଲା କ'ଣ, ଯିଏ ଏ ବ୍ୟାଗ୍ଟିକୁ ପାଇବ କାଲି ସକାଳେ ଆଠଗଡ଼ ନିକଟ ପୋଲକୁ ଆସିବ। ତ ସେ ଯେତେବେଳେ ଏତେ ଗୁଡ଼ିଏ ଟଙ୍କା ପାଇଛି, ସେ କ'ଣ ଭାବିବ କି ରଖିଦେବି, ଯେହେତୁ ତା ସିଚୁଏସନ୍ ଏମିତି ଖରାପ। ତ ସେ ଫାଷ୍ଟ ଭାବିଲା କି ମୁଁ ରଖିଦେବି, କିନ୍ତୁ ତାପରେ କ'ଣ ହେଲା, ସେ ଇମାନଦାରୀକୁ ବାଛିଲା। ତାପର ଦିନ ସକାଳ ହେଲା, ସେ ବ୍ୟାଗ୍ଟିକୁ ନେଇକି ସେ ଆଠଗଡ଼ ନିକଟ ପୋଲକୁ ଗଲା। ଆଠଗଡ଼ ନିକଟ ପୋଲକୁ ଗଲା ପରେ କିଛି ଏମିତି ଲୋକ ବି ଥାଆନ୍ତି କ'ଣ, ସେ ଲୋକଟା ଅଛି ଯାହାର ସେ ବ୍ୟାଗ୍ ଆଉ କିଛି ପୋଲିସ ସେଇଠି ଛିଡ଼ା ହେଇଛନ୍ତି। ତାହେଲେ ଏବେ ଆପଣ ଭାବୁଥିବେ କି କ'ଣ ହେଲା। ଏଇଟା ହିଁ ରେଲୱେ ଷ୍ଟେସନର ରହସ୍ୟ। ଆଗକୁ କ'ଣ ହେବ ସେଇଟା ଜାଣିବା ପାଇଁ please like, share and subscribe କରନ୍ତୁ। ମୁଁ ବହୁତ ଜଲ୍ଦି ପାର୍ଟ 2 ନେଇକି ଆସୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।